हेलो मिस्टर दास हाँ विकास बाबू मुझे आपन भाई विवेक बाबू सहित कथा ही हाँ विकास बाबू ମୁଁ ଆପଣଙ୍କ ଭାଇ ବିବେକ ବାବୁଙ୍କ ସହିତ କଥା ହେଇଯାଇଛି ଆଉ ଆମେ ଦୁଇ ଜଣ ମିଶି ଏ ଡିଲ୍କୁ କଣ୍ଟିନ୍ୟୁ କରୁଛୁ। थैंक यू मिस्टर दास ମୁଁ ଯେତେବେଳେ ଆପଣଙ୍କ ଘରକୁ ଯାଇଥିଲି ମୁଁ ଯେତେବେଳେ ଆପଣଙ୍କ ଘରକୁ ଯାଇଥିଲି ମୋତେ ଲାଗୁଥିଲା ଯେ ଆପଣ ଦୁଇ ଭାଇଙ୍କ ଭିତରେ କିଛି ଗୋଟେ ଡିଷ୍ଟର୍ବାନ୍ସ ଚାଲିଛି ଆଉ ଆପଣ ଯେମିତି ଆପଣଙ୍କ ଭାଇଙ୍କ ପାଇଁ ଷ୍ଟାଣ୍ଡ ନେଲେ ଆଉ ମୋତେ ଡିଲ୍ କଣ୍ଟିନ୍ୟୁ କରିବା ପାଇଁ ମନେଇଲେ ମୁଁ ଆପଣଙ୍କର ପ୍ରଶଂସା ନ କରି ରହିପାରିବି। ସେମିତି କିଛି ନାହିଁ ଆଉ ସତ କହିବାକୁ ଗଲେ ଆପଣ ଦି ଜଣଙ୍କ ଯୋଡ଼ି ରାମ ଲକ୍ଷ୍ମଣଙ୍କ ଯୋଡ଼ି ହୁଏ ଆଉ ସତ କହିବାକୁ ଗଲେ ଆପଣ ଦୁଇ ଭାଇଙ୍କ ଯୋଡ଼ି ପୁରା ରାମ ଲକ୍ଷ୍ମଣଙ୍କ ଯୋଡ଼ିକୁ मोबाइल उपरू देखिल मोबाइल बना पूरा टॉप से लास्ट कौन थे आप